ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୃକ୍ଷ ରହସ୍ୟକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଡାଇବେଟିସ୍ ବା ମଧୁମେହ ରୋଗ ବିଷୟରେ। ଏହାକୁ ଆମେ କିଭଳି ଭାବେ ଘରେ ଆମର ସୁଗାର ଲେବୁଲକୁ କମେଇ ପାରିବା ଏବଂ ଡାଇବେଟିସ୍ ରୋଗରୁ ମୁକ୍ତି ପାଇପାରିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ଟିକୁ ଚିପନ୍ତୁ ଏବଂ ତା ପାଖରେ ଆସୁଥିବା ଘଣ୍ଟି ବଟନ୍ଟିକୁ ଚିପନ୍ତୁ, ଯାହାଦ୍ୱାରା କି ଆମର ସମସ୍ତ ଅପକମିଂ ଉପାଦେୟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଡାଇବେଟିସ୍ ବିଷୟରେ। ଆପଣମାନେ ଜାଣିଥିବେ, ଏବେ ଡାଇବେଟିସ୍ ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଉଛି, ଛୁଆଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ। ସାହି ପଡ଼ିଶାରେ ଆମେ ଯୁଆଡ଼େ ଦେଖିବା, ଅଧିକାଂଶ ଲୋକଙ୍କୁ ଡାଇବେଟିସ୍। ଡାଇବେଟିସ୍ ଏକ ମଧ୍ୟ ଲଙ୍ଗ୍ ଟାଇମ୍ର ଡିଜିଜ୍, ଯାହାକି ମାସେ 2 ମାସରେ ଭଲ ହୁଏ ନାହିଁ। ଥରେ ହେଲେ ଡାଇବେଟିସ୍ ଆମକୁ ଜୀବନ ଯାକ ମେଡ଼ିସିନ ଖାଇବାକୁ ପଡ଼େ। ତଥାପି ଯଦି ଆମ ସୁଗାର ଲେବୁଲ୍ ନ କମେ, ତାହେଲେ ଆମକୁ ମଧ୍ୟ ଇନ୍ସୁଲିନ୍ ନେବାକୁ ପଡ଼େ, ଯାହାକି ବହୁତ କଷ୍ଟଦାୟକ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଡାଇବେଟିସ୍ର ଉପଚାରର 2ଟି ଉପାୟ କହିବି, ଯାହାଦ୍ୱାରା କି ଆପଣମାନେ ଆପଣଙ୍କ ସୁଗାର ଲେବୁଲକୁ କଣ୍ଟ୍ରୋଲରେ ରଖିପାରିବେ। ଓକେ ଫ୍ରେଣ୍ଡସ୍, ଏବେ ଆମେ ସେ 2ଟି ଉପାୟ ବିଷୟରେ କଥା ହେବା। ପ୍ରଥମଟି ହେଉଛି ମନ୍ଦାର ଗଛ। ଆପଣମାନେ ଜାଣିଥିବେ, ମନ୍ଦାର ଗଛ ଆମକୁ ଆମ ବାଡ଼ି ବଗିଚାରେ ସହଜରେ ମିଳିପାରିବ। ଆପଣ ମନ୍ଦାର ପତ୍ର 8ରୁ 10ଟି ମନ୍ଦାର ପତ୍ର ନିଅନ୍ତୁ। ତାକୁ ଭଲ ଭାବେ ସଫା କରି ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ପେଷ୍ଟ ତିଆରି କରି ରଖନ୍ତୁ। ପ୍ରତ୍ୟେକ ଦିନ ରାତିରେ 3 4 ଚାମଚ ମନ୍ଦାର ପତ୍ରର ପେଷ୍ଟକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ଗୋଳି ଦିଅନ୍ତୁ। ତାକୁ ସେହିଭଳି ଭାବେ ରାତି ଯାକ ରହିବାକୁ ଦିଅନ୍ତୁ ଏବଂ ସକାଳୁ ଉଠି ଖାଲି ପେଟରେ ସେ ପାଣିକୁ ପିଅନ୍ତୁ। ଆପଣ ଏହି ଉପାୟଟି 10 15 ଦିନ କରିବା ପରେ ଆପଣମାନେ ନିଜେ ଫିଲ୍ କରିବେ କି ଆପଣଙ୍କ ସୁଗାର ଲେବୁଲ୍ କିଭଳି ଭାବେ କମୁଛି ଏବଂ ଆପଣଙ୍କୁ ମେଡ଼ିସିନ ମଧ୍ୟ ଖାଇବାକୁ ପଡ଼ିବ ନାହିଁ। ଇଏ ତ ଥିଲା ପ୍ରଥମ ଉପାୟଟି। ଏବେ ଆମେ କଥା ହେବା ଆଉ ଗୋଟିଏ ଉପାୟ ବିଷୟରେ ବା ଆଉ ଗୋଟିଏ ଗଛ, ଯାହାଦ୍ୱାରା କି ଆମେ ଆମ ସୁଗାର ଲେବୁଲକୁ କଣ୍ଟ୍ରୋଲ କରିପାରିବା। ସେଇଟି ହେଉଛି ସଜନା ଗଛ। ଆପଣମାନେ ଜାଣିଥିବେ, ସଜନା ଶାଗ, ସଜନା ଛୁଇଁ ଆମମାନେ ଖାଏ। ସେଇ ସଜନା ଗଛ, ସଜନା ଗଛର ପତ୍ର, କିଛି ଫ୍ରେଶ୍ ସଜନା ପତ୍ର ଆପଣ ଆଣନ୍ତୁ, ଗିନାଟେ ସଜନା ପତ୍ର। ତାକୁ ଭଲ ଭାବେ ସଫା କରିକି ଗୋଟେ ଗ୍ଲାସ୍ ପାଣିରେ ସଜନା ପତ୍ରକୁ ପକାଇ ଗ୍ରାଇଣ୍ଡିଙ୍ଗ କରନ୍ତୁ। ସେଇ ଗ୍ଲାସ୍କ ଗ୍ରାଇଣ୍ଡିଙ୍ଗ ସଜନା ପତ୍ରର ପାଣି ଆପଣ ପ୍ରତ୍ୟେକ ଦିନ ସକାଳେ ଖାଇବାର 45 ମିନିଟ୍ ଅଧଘଣ୍ଟେ ପୂର୍ବରୁ ପିଅନ୍ତୁ ଖାଲି ପେଟରେ। ଏଇଭଳି ଆପଣ କିଛି ଦିନ କରନ୍ତୁ। ଆପଣ ଆପଣଙ୍କର ଡାଇବେଟିସ୍ କେତେ ଥିଲା, ଆପଣଙ୍କର ସୁଗାର ଲେବୁଲ୍ ଧୀରେ ଧୀରେ ଚେକ୍ କରନ୍ତୁ। ଆପଣ ଦେଖିବେ, ଆପଣଙ୍କ ସୁଗାର ଲେବୁଲ୍ ବହୁତ କମିଯାଉଛି, ଯାହାକି ଆପଣଙ୍କ କଣ୍ଟ୍ରୋଲକୁ ଆସିଯାଉଛି। ଆପଣଙ୍କୁ ଅତ୍ୟଧିକ ମେଡ଼ିସିନ ବା ଇନ୍ସୁଲିନ୍ ନେବାକୁ ପଡ଼ିବନି। ଆପଣ ଏଇ 2ଟି ଉପାୟ ଘରେ କରନ୍ତୁ, କରିକି ନିଜେ ଦେଖନ୍ତୁ ଯେ କ'ଣ ଫରକ ହେଉଛି। ମୋର 100% ଗ୍ୟାରେଣ୍ଟି କି ଆପଣମାନେ ନିଶ୍ଚୟ ଫରକ ଅନୁଭବ କରିବେ। ଓକେ ଫ୍ରେଣ୍ଡସ୍, ଏ ତ ଥିଲା 2ଟି ଉପାୟ ବିଷୟରେ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଓକେ ଫ୍ରେଣ୍ଡସ୍, ରହୁଛି। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ଧନ୍ୟବାଦ।